ଗୋପାଳ ପଛରେ ଗୋଲ ଗୋଲ ବୁଲୁଥିବା କ୍ରାଇମବ୍ରାଞ୍ଚର ନୂଆ ଷ୍ଟ୍ରାଟେଜି ନବହତ୍ୟାକାରୀ ଗୋପାଳକୁ ପାଗଳ ସଜାଇ ଦେବାକୁ ଯୋଜନା ପୋଲିସ ମୁଖ୍ୟାଳୟରୁ ପ୍ରସ୍ତୁତ ହେଉଛି ପ୍ଲାନ ଖୋଜିବା ପ୍ଲଟ ତଦନ୍ତ ଗୋପାଳ ପାଖରୁ ଆରମ୍ଭ ଗୋପାଳରେ ହିଁ ସୀମିତ ରାଜ୍ୟର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ବିତିଲାଣି ପନ୍ଦର ଦିନ ଗାନ୍ଧୀ ଛକରେ ନବଙ୍କୁ ଗୁଳି କରିଥିବା ଗୋପାଳ ଗୁଜରାଟ ଗାନ୍ଧୀନଗରରୁ ଫେରି ଚୌତୁଆର ଜେଲ୍ରେ ପହଞ୍ଚିଲାଣି ତଥାପି ହତ୍ୟାକାଣ୍ଡର କାରଣ ଖୋଜି ପାଉନି ପୋଲିସ ତଦନ୍ତ ଯେଉଁ ଗୋପାଳ ପାଖରେ ଆରମ୍ଭ ହୋଇଥିଲା ସେହି ଗୋପାଳ ପାଖରେ ହିଁ ସୀମିତ ଅଛି ଗୋପାଳ ବାହାରେ ତଦନ୍ତକୁ ଆଗକୁ ନେଇ ଷଡ଼ଯନ୍ତ୍ର ଦିଗକୁ ଛୁଇଁନି କ୍ରାଇମବ୍ରାଞ୍ଚ କାହିଁକି ଓ କେଉଁ କାରଣରୁ ଗୋପାଳ ନବଦାସଙ୍କୁ ମାରିଲା ସେ ଦିଗରେ ପୋଲିସ ତଦନ୍ତ କରୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଓଡ଼ିଶା ସରକାର ଯେଉଁ ସଙ୍କଟରେ ପଡ଼ିଛନ୍ତି ନବଦାସ ହତ୍ୟାକାଣ୍ଡ ନେଇକରି ସେ ସଙ୍କଟରୁ କିଭଳି ଓଡ଼ିଶା ସରକାରଙ୍କୁ ମୁକ୍ତି ଦେବେ ସେ ବାଟ ସେ ତିଆରି କରିବେ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ଏ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେବ ନାହିଁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଯେଉଁମାନେ ହତ୍ୟା କରିଛନ୍ତି ଷଡ଼ଯନ୍ତ୍ର ରଚନା କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ସିବିଆଇ ତଦନ୍ତ ହେଲେ ହତ୍ୟାର ରହସ୍ୟ ଉନ୍ମୋଚିତ ହେବ ଏତେ ବଡ଼ ମର୍ଡର ଘଟଣା ସମସ୍ତଙ୍କ ଉପସ୍ଥିତିରେ ଘଟଣା ୟାକୁ ପୋଲିସ ଯେଉଁଭଳି ଗୁରୁତ୍ୱ ନେବାର କଥା ତା ନେଉନାହିଁ ବହୁତ ଭଲ ଭଲ ପୋଲିସ ଅଫିସର ମାନେ ଅଛନ୍ତି କାହାକୁ ତଦନ୍ତରେ ମଧ୍ୟ ସାମିଲ କରାଯାଉ ସମସ୍ତଙ୍କର ଅଭିଜ୍ଞତା କିଛି ଅଛି ତାଙ୍କୁ ନେଲେ ଆହୁରି ହୁଏତ ସତଟା ପଦାକୁ ଆସନ୍ତା ସେ ପଦାକୁ ଆସ ଆଇ ଅଲସୋ ଗନ୍ ଥ୍ରୁ ଦି ଭିଡ଼ିଓ କ୍ଲିପିଂସ ଇଟ୍ ଡଜଣ୍ଟ ଲୁକ୍ ଲାଇକ୍ ଏଏସ୍ଆଇ ଶୁଟ୍ ଆଟ୍ ଦାଟ୍ ଦେର୍ ଆର୍ ସମ୍ ପର୍ସନ୍ ହୁ ଇଜ୍ ପୁସିଂ ଏସ୍ଆଇ ଅଦର୍ସ ଆଣ୍ଡ ଜଷ୍ଟ ଗୋଇଂ ଇନ୍ ସାଇଡ୍ ଆଣ୍ଡ ସମଥିଙ୍ଗ୍ ହାଜ୍ ହ୍ୟାପନ୍ ଦେର୍ ଆର୍ ଲଟ୍ ଅଫ୍ ସସ୍ପିସନ୍ ଏବାଉଟ୍ ଦାଟ୍ ଟୁଡେ ଇଟ୍ ଇଜ୍ ନବଦାସ ଟୁମରୋ ଇଟ୍ କ୍ୟାନ୍ ହ୍ୟାପନ୍ ଟୁ ଏନିବଡି ଆଇ ଆମ୍ ୱାର୍ଣ୍ଣିଂ ଦି ଲିଡର୍ସ ଦୋଜ୍ ହୁ ଆର୍ ମେକିଂ ନଏସେସ୍ ଇନ୍ ଦି ବିଜେଡି ବି କେୟାରଫୁଲ୍ ଗତକାଲି ନବଙ୍କ ହତ୍ୟା ପ୍ରସଙ୍ଗରେ ଗୃହରାଷ୍ଟ୍ରମନ୍ତ୍ରୀ ମୁହଁ ଖୋଲିନଥିବା ବେଳେ ଆଜି ନବଦାସଙ୍କ କ୍ୟାବିନେଟ୍ ସହଯୋଗୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କୌଣସି ପ୍ରତିକ୍ରିୟା ନ ରଖି ମୁହଁ ବୁଲାଇ ପଳାଇଛନ୍ତି କିଛିଦିନ ତଳେ ନବଙ୍କ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିବା ଦଳର ବିଧାୟକ ସମୀର ରଞ୍ଜନ ପଟ୍ଟନାୟକ କହିଛନ୍ତି ଘଟଣାକୁ ନିନ୍ଦା କରିବାରେ କେହି କାଳ୍ପଣ୍ୟ କରନ୍ତୁ ନାହିଁ ବହୁତ କଥା ଆଲୋଚନା ହେଉଛି ସେଥିରେ ମୁଣ୍ଡ ନ ପୂରାଇ ତଦନ୍ତର ଚୂଡ଼ାନ୍ତ ଫଳାଫଳକୁ ଆମେ ଅପେକ୍ଷା କରିବା କିନ୍ତୁ ଯେଉଁ ଘଟଣାଟି ଘଟିଲା ତାକୁ ନିନ୍ଦା କରିବାରେ କେହି କାର୍ପଣ୍ୟ କରନ୍ତୁ ନାହିଁ ଯେତେ ନିନ୍ଦା କଲେ ବି କମ୍ ଏହା ଭିତରେ ଗତକାଲିଠୁ ଗୋପାଳର ନୂଆ ଠିକଣା ହୋଇଥିବା ଚୌତୁଆର ଜେଲ୍ ବୁଲି ଦେଖିଛନ୍ତି ଜେଲ୍ ବିଭାଗ ଡିଜି ମନୋଜ ଛାପ୍ରା ଗୋପାଳର ସୁରକ୍ଷା ବ୍ୟବସ୍ଥା ନେଇ ଉଭୟ ସୁପରିଟେଣ୍ଡେଣ୍ଟ ଓ ଜେଲର୍ଙ୍କ ସହ କରିଛନ୍ତି ଆଲୋଚନା ଏପରିକି ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବି ସେଠାରେ ପହଞ୍ଚିଛନ୍ତି ଗୋପାଳକୁ ପାଗଳ ସଜାଇବାର ଯୋଜନା ତିଆରି ହେଉଛି ବୋଲି ଚର୍ଚ୍ଚା ଚାଲିଛି ଖୋଦ୍ ନବଙ୍କ ଅନୁଗତ ବି ଏ ସନ୍ଦେହ କରୁଛନ୍ତି ସେଇଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ତୁଟାଇ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଆମକୁ ବିଶ୍ୱାସ ଏପର୍ଯ୍ୟନ୍ତ ବିଶ୍ୱାସ ନୁହେଁ ଆସେ କି କ୍ରାଇମବ୍ରାଞ୍ଚ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ ଏଇ ଘଟଣାର ପର୍ଦ୍ଦାଫାଶ କରବା ବୋଲିକରି ଏ ବିଶ୍ୱାସ ଏବେ ଯେ ଆମର ମନ ଭିତରେ ନୁହେଁ ଆସେ ଏଇଟାକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଦିଆଯାଉ ହସ୍ତାନ୍ତର କରାଯାଉ ସିବିଆଇ ହିଁ ଗୋଟେ ମାତ୍ର ସଂସ୍ଥା ଅଛି ଯଦ୍ୱାରା କି ଏଇ କେସ୍ର ପର୍ଦ୍ଦାଫାଶ ହୋଇପାରିବା ପନ୍ଦର ଦିନ ହେଲା କି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗ ପ୍ରତି କାହିଁକି ଆଖି ବୁଜି ଦେଇଛନ୍ତି ଅରୁଣ ଆଣ୍ଟକୋ ନାର୍କୋ ଟେଷ୍ଟରେ କ'ଣ କହିଛି ଗୋପାଳ ନାର୍କୋ ଟେଷ୍ଟ ବେଳେ କ'ଣ ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ କେବେ ମର୍ଡର ମୋଟିଭ୍ ଉପରୁ ପରଦା ହଟାଇବ କ୍ରାଇମବ୍ରାଞ୍ଚ ଚୌଦ୍ୱାରରୁ ଅଜିତ ସ୍ୱାଇଁ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ସନ୍ତୋଷ ଜେନା ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍